ଯାଉଛନ୍ତି କଣ କହିଲେ? ଟିକେ ରଖୁନାହାନ୍ତି ଟିକେ ଗୋଟେ କଥା ଥିଲା ତ ଟିକେ ରହୁନାହାନ୍ତି ଯା ନା ୟାର ଦାଦାର ଟିକେ ଦେହ ଖରାପ ତ कैसा लगा मेरा मजाक କିଡନୀ ଗୋଟେ ଫେଲ୍ ହେଇଯାଇଛି ତ ଗୋଟେ କିଡନୀ ଗୋଟେ ଦରକାର ସେ ତା ଦାଦା ଦେବେ 3 ଲକ୍ଷ ଟଙ୍କା ଦେବେ ଖୋଜି ଖୋଜି ମୋ ସହ ଆସିଲୁଣି ଆମେ ଟାଙ୍ଗିରୁ ତ ଦରକାର ଗୋଟେ ଲୋକଟେ କଣ କରିବା କିଡନୀ ଗୋଟେ ଦରକାର ଅଛି କାଲିଠୁ ମୁଣ୍ଡ ଖରାପ ହେଇଗଲାଣି ଖୋଜି ଖୋଜି ସେଇଟା ଜିନିଷଟା ସେଇଟା ଡୋନେଟ୍ କଲା ପରେ ସେ 3 ଲକ୍ଷ ଟଙ୍କା ତାକୁ ଦେବେ ତାପରେ ଖାଇବା ପିଇବାକୁ ବି ଦେବେ ବର୍ଷେ 2 ବର୍ଷ ଯାଏଁ ସେ କହିଲେ ଆପଣ ଚାଲୁନାହାନ୍ତି ମିଶା ପିଶା କରୁଛନ୍ତି କି ହବନି ଲୋକ ନାହାନ୍ତି ତାହେଲେ ଏଠିକି ନା A few moments later. ରଖୁନାହାନ୍ତି ଆପଣଙ୍କ ଘର ଏଇଠି କି ୟା ଦାଦାର ଓହ୍ଲଉନ ଭାଇ ଆମର ଗୋଟେ କଣ କଥା ହଉଛି ୟା ଦାଦାର ଦେହ ଟିକେ ଖରାପ ଅଛି ତ ଶୁଣିଥିଲି ମଦ ଫଦ ବହୁତ ପିଉଥିଲେ କିଡନୀ ଫେଲର ହେଇଯାଇଛି କିଡନୀ ଗୋଟେ कौन है ये लोग ଦରକାର ତା ଦାଦା ପଇସା ପତ୍ର ଟିକେ ଅଛି ତା ଦାଦା ମୋ ସାଙ୍ଗ ତ ସେ ମୋ ସାଙ୍ଗ ହବ ତ ମତେ କହିଲେ ଦେଖେ ଗୋଟେ ଲୋକଟେ ଆମ ଗାଁରେ ତ କେହି ଲୋକ ନାହାନ୍ତି 3 ଲକ୍ଷ ଟଙ୍କା ଦେବେ ତାପରେ ବସି ଯାଇକି ପୁରା ଖାଇବାକୁ ପିଇବାକୁ ଦେବେ ଏଇ ଅର୍ଜେଣ୍ଟ ଟିକେ ଦରକାର ଅଛି ତ ତମେ ଯଦି ତମେ ମଦ ଫଦ ପିଅନ୍ତି ନିଶା ଫିଶା ଖାଆନ୍ତି शाबाश बेटा ଆଉ ଗୋଟେ ସେମିତି ଗୋଟେ ବଳଦର ବି କିଡନୀ ଫେଲ୍ ହେଇଯାଇଛି इसकी माँ का भोला चेहरा ଘର ଗୋଟେ ପ୍ରୋବ୍ଲେମ ସେମିତି ଗୋଟେ ତମେ ଦେଇଦଉନ ଚାଲିବ କଣ କହୁଛନ୍ତି ଯିବା ଆପଣ ଯାଇପାରିବେନି ଯଦି କହିବ ଘର ଟିନା ଗାଡି ଲାଗିବ ହବନି ହବନି ଭାଇ ଦେଖୁନ ଟିକେ 2,000 years later. ଟିକେ ଗୋଟେ ମିନିଟ୍ ଶୁଣୁନାହାନ୍ତି ଆପଣଙ୍କ ଘର ଏଇଠି କି କୋଉଠି ଟିକେ ଆସିଲେ ଗୋଟେ ପ୍ରୋବ୍ଲେମ ହେଇଯାଇଛି ୟାର ଦାଦା ୟାର ମାନେ ଦାଦାର ପୁଅ ତା ସାଙ୍ଗ ମୁଁ ତ ତା ଦାଦାର ଟିକେ ଦେହ ଖରାପ ଅଛି ତ ଟିକେ ମଦ ଫଦ ପିଆ ପିଇ କରନ୍ତି ତା କିଡନୀ ଗୋଟେ ଫେଲ୍ ହେଇଯାଇଛି ମତେ ସେ ଫ୍ୟାମିଲି ତାଙ୍କର ମୋ ସାଙ୍ଗେ ଭଲ ରିଲେସନ ଅଛି ସିଏ କହିଲେ କି 3 ଲକ୍ଷ ଟଙ୍କା ଦେବେ ମୋର 2ଟା କିଡନୀ ରହୁଛି ତାଙ୍କର ତ 2ଟା କିଡନୀ ଡ୍ୟାମେଜ ହେଇଯାଇଛି ପୁରା ତ ଗୋଟେ ଭଲ କିଡନୀ ଲଗେଇଲେ ତ ଠିକ ହେଇପାରନ୍ତି नहीं ଆସିଲେ ମୋ 10-15 ଦିନ ହେଲା ଯାଇକି ସେ ଅଛନ୍ତି ମେଡିକାଲରେ ମୁଁ କହୁଥିଲି ଆପଣ ଯଦି ଦେଇଥାନ୍ତେ ଟିକେ ଭଲ ହୁଅନ୍ତା A few moments later. ଦାଦା
ତାର କିଡନୀ ଫେଲ୍ ହେଇଯାଇଛି ମଦ ପିଇକି କିଡନୀଟା ଖରାପ ହେଇଯାଇଛି। କିଡନୀ ଫେଲ୍ କଣ କରିବା? କଣ କରିବା ସେଇ କଥା ମୁଁ ତମକୁ କହୁଛି। କି ଅଛି କି ଦବାକୁ କିଡନୀ ଦବ? ତମେ ଦବ 3 ଲକ୍ଷ ଟଙ୍କା ଦବ 3 ଲକ୍ଷ ଆଉ ପୁଣି ଖାଇବା ପିଇବା ଖର୍ଚ୍ଚ ଦିବସ ସିଏ ମଲା ଯାଏଙ୍କେ ତା କଥା ବୁଝୁଛ। ସେ ଯାହାହେଲେ ବି କିଡନୀଟା ଗୋଟେ ଦେଲା ଆସିକୁ। 2ଟା କିଡନୀ ଦଉଛି ମଣିଷ। ହଁ ଗୋଟେ କିଡନୀ ଦେଇଦବ ଆଉ ଗୋଟେରେ ବଞ୍ଚିବ। ଜୀବନ ଗଲା ହାରି ଆଉ କାହିଁ ଗଲା? ମରିଯିବ। ମରିବନି ଆଉ? ଆଇସ ଖାଲି 2-4 ବର୍ଷ କି 5 ବର୍ଷ ଖଣ୍ଡେ କମିଯିବ ଆଉ। ମୁଁ ଦେଇଥାନ୍ତି ଯେ ମୁଁ ବାହା ହେଇନି ବା। ଦେଇଦଉନ ମୁଁ ବାହା ହେଇନି। କୋଉଠି ନାଇଁ, ଗୋଟେ ଦେଇଦଉନ। ତମର ଗୋଟେ ଅଛି, ତମର ଗୋଟେ ଅଛି ନା ନାଇଁ? ହଇରାଣ ହଉଛନ୍ତି ବହୁତ। ଭାଇ ତମେ ବୁଝ ଭାଇ ତମ ପାଖକୁ ଦୌଡ଼ି ଦୌଡ଼ି ଆଇଲୁ ସେଇଥିପାଇଁ କିଡନୀ ଗୋଟେ ଦରକାର। ତମର 2ଟା ତ ଅଛି। ଆଉ ଗୋଟେ ପୁଣି ଆଉ ତମେ ଗୋଟେ ଗୋଟେ ଦେଇଦଉନ। ତମେ ଗୋଟେ ଦିଅ। ସିଧା ଏବେ ଭୟ ଲାଗୁଛି ଆକୁ କଟା ଆଉ ତା ପେଟଟା ଯାହାର ହଉ ଗାଈର ହଉ କି ଷଣ୍ଢର ହଉ ଗୋଟେ ଭାଣ୍ଡାମ କରୁଛି ସେ ସବୁ।